ବର୍ତ୍ତମାନ ଦେଖନ୍ତୁ, ଗତକାଲି ଯେଉଁଟାକି ଆମର ଦକ୍ଷିଣ ଭାଗକୁ, ଓଡ଼ିଶାର ଦକ୍ଷିଣ ଅଞ୍ଚଳ କିଛି ଅଞ୍ଚଳ ଜିଲ୍ଲାରେ ମୌସୁମୀ ପ୍ରବେଶ କରିସାରିଛି, ଯେଉଁଟାକି ଆମର କୋରାପୁଟ, ମାଲକାନଗିରି, ତା ଛଡ଼ା ଆମର ଯେଉଁ ରହୁଛି ନବରଙ୍ଗପୁର, ଏ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ଅଗ୍ରସର କରିଥିଲା। ତା ଛଡ଼ା ନୂଆପଡ଼ା, କଳାହାଣ୍ଡି ଏବଂ ରାୟଗଡ଼ାକୁ ଆଂଶିକ ଭାବେ ସ୍ପର୍ଶ କରିଥିଲା। କିନ୍ତୁ ଗତକାଲିର ଯେଉଁ ବର୍ଷା ଆମର ରହିଛି, କୋରାପୁଟ ବନ୍ଧୁଗାଁ ଠାରେ 76 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଥିଲା ଗତ 24 ଘଣ୍ଟା ଭିତରେ। ତା ଛଡ଼ା କନ୍ଧମାଳର ଜି ଉଦୟଗିରି ଠାରେ ଆମର ପାଖାପାଖି 65.4 ମିଲିମିଟର, ସେହିପରି ନୂଆପଡ଼ା ଖରିଆରରେ 50.6 ଏବଂ ଫୁଲବାଣୀ ଠାରେ 41.2 ମିଲିମିଟର। ତା ଛଡ଼ା ଆମର ଯେଉଁ ରହୁଛି ଦକ୍ଷିଣ ଓଡ଼ିଶାରେ କେତେକ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ମଧ୍ୟ ଅନୁଭୂତ ହୋଇଛି, ଅର୍ଥାତ୍ ଯେଉଁ ଅଞ୍ଚଳରେ ହିଁ ମୌସୁମୀ ପ୍ରବେଶ କରିଥିଲା ତା'ର ଗତକାଲି ମଧ୍ୟ ସେହି ଅଞ୍ଚଳରେ ବର୍ଷା ଅଧିକ ରହିଥିଲା। କିନ୍ତୁ ଆଜି ଆମର ବର୍ଷାର ପରିମାଣ ମୁଖ୍ୟତଃ ଭାବରେ ଉପକୂଳ ସମେତ ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ ଅଧିକ ମାତ୍ରାରେ ବର୍ଷା ସମ୍ଭାବନା ରହୁଛି। ପ୍ରବଳ ବର୍ଷା ପାଇଁ ପାଖାପାଖି 4ରୁ 5 ଜିଲ୍ଲାକୁ ଆମର ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେଉଁଗୁଡ଼ିକ ହେଲା ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଯାଜପୁର। ଏହି ଜିଲ୍ଲାଗୁଡ଼ିକରେ ଆଜି ପ୍ରବଳ ବର୍ଷା ଅର୍ଥାତ୍ 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ପାଣିପାଗ ରହୁଛି ଓଡ଼ିଶାରେ, ମୁଖ୍ୟତଃ ଭାବରେ ଯେଉଁ ମେଘଖଣ୍ଡଗୁଡ଼ିକର ପ୍ରବେଶ କରୁଛି ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ, ତା ଛଡ଼ା ବାୟୁର ପ୍ରଭାବ ଏବଂ ଜଳୀୟବାଷ୍ପର ଯେଉଁ ମାତ୍ରା ରହୁଛି, ତା ଅନୁଯାୟୀ ଆଗାମୀ 2ରୁ 3 ଦିନ ମଧ୍ୟରେ ଓଡ଼ିଶାରେ ଆହୁରି କିଛି ଅଞ୍ଚଳକୁ ମୌସୁମୀ ଅଗ୍ରସର ହେବାର ସମ୍ଭାବନା ରହୁଛି। ଏବଂ 20 ତାରିଖ ପରେ ବର୍ଷାର ପରିମାଣ ଅନୁମାନ କରାଯାଉଛି ବୃଦ୍ଧି ହେବ, ସେଥିପାଇଁ ଆମର ମଧ୍ୟ ପ୍ରବଳ ବର୍ଷାର ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି 20 ତାରିଖ ଠାରୁ। ପୁଣି ମଧ୍ୟ ଆମର ବର୍ଷାର ପରିମାଣ 20 ତାରିଖ ଠାରୁ କ୍ରମାଗତ ଭାବେ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଆଜି ଉପକୂଳ ସମେତ ଭୁବନେଶ୍ୱର ଏବଂ କଟକ ସହରରେ ମଧ୍ୟ ବର୍ଷାର ସମ୍ଭାବନା ରହୁଛି। ବର୍ତ୍ତମାନ ଏଇଟା ହେଉଛି ପ୍ରାକ୍ ମୌସୁମୀ ବର୍ଷା, କାଳବୈଶାଖୀ ତ କହିହେବନି। ବର୍ତ୍ତମାନ ଯେହେତୁ ଓଡ଼ିଶାକୁ ମୌସୁମୀ ଆମର ଅଗ୍ରସର ହୋଇସାରିଛି, ବର୍ତ୍ତମାନ ଖାସ କରିକି ଭୁବନେଶ୍ୱର ଆଉ କଟକ ଏଇ ଯେଉଁ ପାଖାପାଖି ଅଞ୍ଚଳ ରହୁଛି, ସେଥିରେ ବର୍ତ୍ତମାନ ପ୍ରାକ୍ ମୌସୁମୀ ପ୍ରଭାବରେ ମୁଖ୍ୟତଃ ଭାବରେ ମେଘାଚ୍ଛନ୍ନ ରହିଛି। ଅନୁମାନ କରାଯାଉଛି ଆଜି ବର୍ଷା ସମ୍ଭାବନା ମଧ୍ୟ ଭୁବନେଶ୍ୱର, କଟକ, ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲା ଯେମିତି ଖୋର୍ଦ୍ଧା ରହିଲା, ଆମର କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏସବୁ ଜିଲ୍ଲାଗୁଡ଼ିକରେ ଆମର ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ସମ୍ଭାବନା ରହୁଛି। ଏମିତି ବର୍ଷା ତ ଯେହେତୁ ବର୍ତ୍ତମାନ ମୌସୁମୀ ଅଗ୍ରସର ହୋଇଗଲାଣି, ଜଳୀୟବାଷ୍ପର ମାତ୍ରା ମଧ୍ୟ ବାୟୁମଣ୍ଡଳ ବୃଦ୍ଧି ପାଉଛି, ଆପଣଙ୍କର ଯେଉଁଗୁଡ଼ିକ ଅଞ୍ଚଳକୁ ମୌସୁମୀ ଅଗ୍ରସର ହେଉନାହିଁ, ଆମର ଉତ୍ତର ଓଡ଼ିଶାରେ ଆମର କ୍ରମାଗତ ଭାବେ କାଳବୈଶାଖୀର ବର୍ଷା ଲାଗି ରହିବ, ବିଜୁଳି ଘଡ଼ଘଡ଼ି ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଯେଉଁ ଏଇ ଯେଉଁ ପ୍ରାକ୍ ମୌସୁମୀ ବର୍ଷା ଉପକୂଳ ସମେତ ଦକ୍ଷିଣ ଓଡ଼ିଶାର ଯେଉଁ ପାର୍ଶ୍ୱବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ଅଗ୍ରସର ହୋଇଛି ଏବଂ ତା'ର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ଏମିତି ଲାଗି ରହିବ ବୋଲି ଅନୁମାନ କରାଯାଉଛି।